ଆଜିର ଦିନରେ ବି ପିଇବା ପାଇଁ ଶୁଦ୍ଧ ପାଣି ମୁନ୍ଦେଇ ସାତ ସପନ। ଗାଧୁଆ ପୋଖରୀ ଓ ନଳକୂପ ପାଣି ପିଇ ଜୀବନ କାଟୁଛନ୍ତି 2000 ଉର୍ଦ୍ଧ ପରିବାର। ଆମେ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା କହୁନୁ, ଆମେ କହୁଛୁ ଖୋଦ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ବରଗାଁ ଗ୍ରାମ ପଞ୍ଚାୟତର କଥା। ଆଶ୍ଚର୍ଯ୍ୟର କଥା ଏକି ଯେ ଆଜକୁ 20 ବର୍ଷ ଧରି ପିଇବା ପାଣି ପାଇଁ ସଂଘର୍ଷ କରିଆସୁଛନ୍ତି ଏହି ଗ୍ରାମବାସୀ, କିନ୍ତୁ କୌଣସି ପ୍ରକାର ସାହାଯ୍ୟ ସହାୟତା ମିଳୁନି। ବଡ଼ବରଗାଁ ଗ୍ରାମରେ ଦୀର୍ଘ ବର୍ଷ ଧରି ପାଣିର ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଗ୍ରାମରେ ଥିବା ନଳକୂପ ଓ ପୋଖରୀରୁ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାହାଘର ତ 14 ବର୍ଷ ହେଲାଣି, ଆମେ ପାଣି ଟିକେ ବି ମିଠା ପାଣି ଟିକେ ପାଇପାରୁନୁ। ବର୍ଷା ହେଲେ ବି ମଧ୍ୟ ସେ ରୋଡ଼ରେ କାଦ ଖସଡ଼ାରେ ଆସିକରି ଆମେ ଏଇଠୁ ଆଗ ପାଣି ନେଉଛୁ ପୋଖରୀରୁ। ଏପର୍ଯ୍ୟନ୍ତ ପୋଖରୀରୁ କେତେ ସରକାର ସୁବିଧା କଲାଣି, କିନ୍ତୁ ପାଣି ଟିକେ ବର ଗାଁରେ ସୁବିଧା କରୁନାହାନ୍ତି। କିନ୍ତୁ ବାରମ୍ବାର କହୁଛୁ ହଁ କରିଦେଉଛନ୍ତି, କିନ୍ତୁ ଆମ କଥା କେହି ବି ଶୁଣୁନାହାନ୍ତି। ବନ୍ଧ ପାଣି ଆଗା ଆମେ ଖାଉଛୁ, ପକ୍ଷୀ ଗାଧୋଉଛନ୍ତି, ଲୋକ ବି ଗାଧୋଉଛନ୍ତି, ଝାଡ଼ା ବସୁଛନ୍ତି। ଆଜି ଜନ୍ତୁଜନ୍ତା ମଲେ ହେଲେ ମଧ୍ୟ ଏ ପାଣି ଆଗା ଆମେ ନେଇକି ଖାଉଛୁ, ଆଉ କେଉଁଠୁ ଖାଉଛୁ? ଆମେ ମିଠା ପାଣି ଚାହୁଁଛୁ, ସରକାରକୁ ଆମେ କହୁଛୁ ଆମକୁ ମିଠା ପାଣି ଟିକେ ଦିଅ। ଦେଖନ୍ତୁ ପାଣି ଆମକୁ ବହୁତ ଦିନ ଆଗରୁ ଅସୁବିଧା ହେଲେ ଯେଉଁଠି ପିଇବାକୁ କଲେ ଆଜ୍ଞା ଖାରି ପାଣି ଜଙ୍କ ପାଣି ପିଇବାକୁ ଲୋକ ନେଇନି, ତଥାପି ଆମର 2-4 ବୋର୍ ହେଲା ଆଜ୍ଞା, ସେଠି ପାଣି ସ୍ୱଚ୍ଛ ହେଲାନି। ଗ୍ରାମର ଅନେକ ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି, 4-5 କୂଅ ବି ଅଳିଆ ଆବର୍ଜନାରେ ପୋତି ହେବାକୁ ବସିଲାଣି। ଅନ୍ୟପଟେ 2000 ପରିବାରକୁ ମାତ୍ର 10 ନଳକୂପ ରହିଥିବା ବେଳେ ସେଥିରୁ 5 କଥା କହିଲେ ନ ସରେ। ଅନ୍ୟ ନଳକୂପ ଗୁଡ଼ିକରେ ନଳକୂପରୁ ଗୋଳିଆ ପାଣି ବାହାରୁଛି, ଅନେକ ସମୟରେ ବାରମ୍ବାର ପାଣି ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେ ପାଇପରୁ ଖାଲି ଜମ୍ ପାଣି ବାହାରୁଛି, ଆମେ ଟିକେ ପାଣି ଦରକାର, ମିଠା ପାଣି ଦରକାର। ପାଣି ବୋର୍ ହେଇଛି ଆଜ୍ଞା, କିନ୍ତୁ କାର୍ଯ୍ୟକାରୀ ହେଇନି, ଆମର ସେ ବୋର୍ର ପାଣି ସପ୍ଲାଇ କରାଯାଏ। ଗ୍ରାମରେ କୌଣସି ପାନୀୟ ଜଳର ସୁବିଧା ନଥିବାରୁ ତୁରନ୍ତ ଜିଲ୍ଲା ପ୍ରଶାସନ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।